ଶିଳ୍ପାଞ୍ଚଳରେ ଭାରତୀୟ ଜନତା ଯୁବମୋର୍ଚ୍ଚା ଶିଳ୍ପାଞ୍ଚଳ ମଣ୍ଡଳ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଭବାନୀପାଟଣାର ବିଧାୟକ ପ୍ରଦୀପ୍ତ ନାୟକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଜେପି ଉପସଭାପତି ଶରତ ସାହୁ, ଶିଳ୍ପାଞ୍ଚଳ ଯୁବମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଯୁବନେତା ତୁମ୍ବେଶ୍ୱର ନାୟକ, ଡାକ୍ତର ଅମୂଲ୍ୟ ଚୌଧୁରୀ, ମଣ୍ଡଳ ସମ୍ପାଦକ ପ୍ରମୋଦ ମଣ୍ଡଳ, ଉପସଭାପତି ସୁମିତ ପାତ୍ର, ସନ୍ତୋଷ ସାହୁ, ରାଜେଶ୍ୱର ମହାପାତ୍ର, ସୁଶାନ୍ତ ପାତ୍ର, ଭାଗିରଥି ଦାସ, ଜିତୁ ବେହେରା, ସମୀର ନାୟକ, ଚିତ୍ତରଞ୍ଜନ ତ୍ରିପାଠୀ, ପ୍ରକାଶ ସ୍ୱାଇଁ, କିରଣ ନାୟକ, ବାଲାଜୀ ସାବତ, ବିକାଶ ପାଣିଗ୍ରାହୀ, ଅନନ୍ତ ନାରାୟଣ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ କିସମର ବୃକ୍ଷରୋପଣ କରିଥିଲେ।